जदि तत लगुच तोरी का मन में कष्ट तोरी किसी बदनाम से समस्या समाधान तते ही खोजा पड़ बाबा किंतु केमी बाबा से कथा चिंता करा भी तो कम मोर विश्वास मो पु निश्चय पार आदर्श जदि तते लगुच तो लाइफ पाई कार फ्रेंडशिप बहुत प्रीशियस ताले तू कबे से फ्रेंडशिप को हरा ना चेष्टा करू जेमिते हेले भी से फ्रेंडशिप को तू बचे रख गोटे कथा कही बाबा से झी बहुत भल पा डोंट लूज हर बुझल ये कथार गोटे कथा प्रमाणित है जे आदर्श जमा खराब पा नुहे ता विषय में मुझे अनुमान करूली अनुमानटा एकदम ठीक ये कौन कौच तुम ताप झील बदनाम है जहाँ कौच ठीक कौ संध्या आदर्श निश्चय जो भल पा कि बापा नाई माँ मुझे यही कहूँ जे आदर्शर तो चिंता अच्छी देख तो मन जब से केयर न था से बीच रास्त से झीवर से चिले न था कि तोर से मेहंदी आंटी उपर के विरक्त हो न था बापा सी जदि से भल ही थाचय आज पर्यटन लुचे रखी थे कहींपे किसी कारण तापर थी बेले बेले मनुष्य एमती परिस्थिति रे पड़े जे सत कौन जाणी मीछ कहे हे तो आदर्श सेमती किसी परिस्थिति रे पड़े मीछ कही थी पारे देख मा गोटे दीटा कथार कहा कमी जज करवाटा ठीक नुहे बेले बेले आखि कान भी धोखा खाई जाए एक मन रखा उचित जहाँ भी हो पछे मत एबे टिके परिवर्तन दरकार बापा तो जीवन परिवर्तन केवल जणे ही करि परिबो जहाँ को तू बाहाबू पल्लवी जा ताको फोन कर बाबा ठीक कहते सतरे पल्लवी मो पे बहुत मूल्यवान मुझे हरवा उचित नुहे किंतु कौन करी पल्लवी को विश्वास मुझे केमी फेरी पाइबी मानव यस मानवर इस सब बहुत एक्सपीरियंस ताको ही कॉल कले किसी सॉल्यूशन मिल जाव से ही मत ठीक रास्ता देख पार यस जाओ मानव को फोन ऑन अच्छी बोध हुए कहा से तो कथा होते वे से ये मानव मो कॉल कहीं रिसीव कला नहीं से तो केबे मो कॉल को इग्नोर करेनी से ठीक अच्छे तो मानव बोध हुए भी कथा ही सरी बनी जाए आउ थरे टिके कॉल कर दिए मानव कहाँ से तो कथा होता पुणी कल फोन टा कहीं स्विच ऑफ कर देख मानव मत तुम सहित किसी कथ हबार अच्छी बहुत इम्पोर्टाट के देखा हम देख चुपचाप कल मत देखा कर हेलो हेलो मानव किंतु तुम सहित देखा हवा को चाहूनी हेलो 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 मानव हेलो कौन है मालिनी तुम्हें रात फोन कल रूपसा मो झियो माया मुझे कौ रास्ता कोड़ उठे आनी तुम पुओ जिते बड़े चाहिए जो मुहूर्त चाहिए इनसल्ट करिबो
କେତେବେଳେ ଆଦର୍ଶ କୋଉ ସେଲ୍ସମ୍ୟାନ୍କୁ କହୁଛି ତ କ୍ଷମା ମାଗ, ପୁଣି ଆଉ କେତେବେଳେ ଔକାତ ନଥିବା ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ କହୁଛି କ୍ଷମା ମାଗ। କୁଲ୍ ଡାଉନ୍ ମାଳିନୀ, କୁଲ୍ ଡାଉନ୍। ହ୍ୱାଟ କୁଲ୍ ଡାଉନ୍ ମାୟା? ମତେ ଗୋଟେ କଥା କୁହ ମିସେସ୍ ମାୟା ମହାପାତ୍ର, ସେ ଝିଅ ସାଙ୍ଗରେ ଆଦର୍ଶର କିଛି ଲଫଡ଼ା ନାହିଁ, ଏକଥା ତମେ ସିଓ? ଯଦି ନାହିଁ ତାହେଲେ ଆଦର୍ଶ ସେ ଝିଅ ପାଇଁ ଏତେ କନ୍ସର୍ନ କାହିଁକି? ମାଳିନୀ, ମୁଁ ଆଦର୍ଶର ମା, ଆଉ ମୁଁ କହୁଛି ମୋ ପୁଅ ସେମିତି ନୁହଁ। ତ ସେ ଯାହା ବି ହଉ ନା କାହିଁକି, ରୂପସା ସେ ଝିଅକୁ କ୍ଷମା ମାଗିବନି, ଇଟ୍ସ ଫାଇନାଲ। ରୂପସା କାହାକୁ କ୍ଷମା ମାଗିବା ଦରକାର ନାହିଁ ମାଳିନୀ। ମୁଁ ଆଦର୍ଶ ସାଙ୍ଗରେ କଥା ହେବି, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ଆଉ ହଁ, ରୂପସାକୁ କହିବ ସେ ଜମା ମନ ଦୁଃଖ କରିବନି। ଆଣ୍ଟି, ମୁଁ ଆପଣଙ୍କୁ ଅସମ୍ମାନିତ କରିବାକୁ ଚାହୁଁନି, କିନ୍ତୁ ଏ କଥା ସତ ଯେ ଆଦର୍ଶଙ୍କ ବିହେଭ୍ ମୋତେ ବହୁତ ହର୍ଟ କରିଛି। ମୁଁ ଏ କଥା ସହିପାରିବିନି ଆଣ୍ଟି। ସୋ ମୁଁ ଡିସାଇଡ଼ କରିଛି, ମୁଁ ପୁଣି ଥରେ ଲଣ୍ଡନ ଫେରିଯିବି। ରୂପସା, ରୂପସା କୁଲ୍ ଡାଉନ୍ ପ୍ଲିଜ୍। ଆଉ ଶୁଣ, ତୁ କୁଆଡ଼େ ଯିବା ଦରକାର ନାହିଁ, ଆଉ ସେ ମେହେନ୍ଦି ବାଲିକୁ ବି କ୍ଷମା ମାଗିବା ଦରକାର ନାହିଁ। ଦେଖ ଦେଖ ରୂପସା, ତୁ ତୁ ନା ଆଦର୍ଶକୁ ଟିକେ ଟାଇମ୍ ଦେ। ଠିକ୍ ଅଛି, ଆପଣ କହୁଛନ୍ତି ଯଦି ମୁଁ ରାଜି ଅଛି। ହଁ, ଆଦର୍ଶଙ୍କ ଖୁସି ପାଇଁ ମୁଁ ସେ ଡାଉନ୍ ମାର୍କେଟ୍ ଝିଅକୁ ବି କ୍ଷମା ମାଗିବି, କାରଣ ମୁଁ ଆଦର୍ଶକୁ ଭଲ ପାଏ। ଆଇ ଲଭ୍ ହିମ୍। ତୁ ଚିନ୍ତା କରନି ରୂପସା, ସବୁ ଠିକ୍ ହେଇଯିବ। ଆଇ ୱିଲ୍ ମ୍ୟାନେଜ୍ ଏଭ୍ରିଥିଙ୍ଗ। ଇଏ କ'ଣ ରୂପସା, ତୁ ସେ ଝିଅକୁ କ୍ଷମା ମାଗିବାକୁ ରାଜି ହେଇଗଲୁ, କିନ୍ତୁ କାହିଁକି? ବାସ୍ ମାମା, ବେଳେ ବେଳେ କିଛି ବଡ଼ ହାସଲ କରିବା ପାଇଁ ଏମିତି ଛୋଟ ମୋଟ ସାକ୍ରିଫାଇସ୍ କରିବାକୁ ପଡ଼େ। ବାଏ ଦ ୱେ, ପ୍ରଥମେ ଗୋଇଠା ମାର, ତାପରେ ବିଷ୍ଣୁ, ପୁଣି ଗୋଇଠା ମାର, ପୁଣି ବିଷ୍ଣୁ, ଏଥିରେ ତ ଅଛି କାହାକୁ ଇନସଲ୍ଟ କରିବାର ଅସଲ ମଜା। କ୍ଷୀରବାଲା ଫୋନ୍ କରିଥିଲା, ସେ ଆଜି ଆସିବନି, ମାର୍କେଟ ଯାଇ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆଣ। ବନ୍ଦ କଲ କାହିଁକି ମହାଶୟ? ଆପଣଙ୍କ ସଙ୍ଗୀତ ସାଧନାରେ ବାଧା ରହିଥିବାରୁ ମୋତେ କ୍ଷମା କରନ୍ତୁ, ଆଉ ଏବେ ବଜାର ଯାଇକି ଜଲ୍ଦି କ୍ଷୀର ପ୍ୟାକେଟ୍ ନେଇ ଆସନ୍ତୁ, ନହେଲେ ଆପଣଙ୍କ ଚାହା ପିଇବାରେ ବି ବାଧା ସୃଷ୍ଟି ହବ, ବୁଝିପାରିଲେ? ଯାହା କୁହ ସନ୍ଧ୍ୟା, ତମେ ମଝିରେ ମଝିରେ ବଢିଆ ଜୋକ୍ କର। ଆରେ ସେଇଥିପାଇଁ ତ 22 ବର୍ଷ ହେଲା ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ମଜାଦାର ଭାବରେ ଚାଲିଛି। ଯାଉଛି କ୍ଷୀର ଆଣିବି। ଆସିଗଲା। ଆରେ ଏତେ ଡେରି ତୁ କାଇଁ କରୁଛୁ? ମଣିଷ ତୁ ମୁହ ସାମ୍ନାରେ ଜବାବ ଦଉଛୁ? ଆପଣଙ୍କ ଝିଅ ଘରେ ଅଛନ୍ତି? ହଁ, ହେଲେ ପଲ୍ଲବୀ ସାଙ୍ଗରେ ତମର କ'ଣ କାମ? ଦେଖ, ଯାହା ହେଇଛି ସେଥିପାଇଁ ପଲ୍ଲବୀର କିଛି ଦୋଷ ନାହିଁ। ଓହୋ, ଆପଣ ପଲ୍ଲବୀକୁ ଡାକନ୍ତୁ ନା, ମୋର ତାଙ୍କ ସହିତ କିଛି କଥା ଅଛି। ପଲ୍ଲବୀ ସାଙ୍ଗରେ ତମେ ଦେଖାଇ ପାରିବନି, ତମେ ତମକୁ ଦୂରେଇ ରୁହ। ମା, ମୁଁ ଟିକେ ବାହାରକୁ ଯାଉଛି। ଘରେ ଝିଅ ଥାଉ ଥାଉ ମତେ ଆପଣ ଦେଖାଇ ପାରିବେନି ବୋଲି କହୁଛନ୍ତି? ଏମିତି ଛୋଟ ଲୋକମାନଙ୍କର ଏମିତି ଛୋଟ ମେଣ୍ଟାଲିଟି, ଏଇ କଥା ମୁଁ ଜାଣିଥିଲି। ତମେ ତାହେଲେ ଏଠି ଏଇଭଳିଆ କ୍ଷମା ମାଗୁଛ ରୂପସା? ଓ
ବୁଝୁଛି ଆଦର୍ଶ। ଆକ୍ଚୁଆଲି ମୁଁ ଅଙ୍କଲଙ୍କୁ କହୁଥିଲି ଆପଣ ପଲ୍ଲବୀକୁ ଡାକନ୍ତୁ, ମୁଁ ତାଙ୍କୁ କ୍ଷମା ମାଗିଦେବି। କାହାକୁ ଇନସଲ୍ଟ କରି କ୍ଷମା ମାଗିବାର କୌଣସି ମାନେ ନଥାଏ ଉଷା। ସୋ ବେଟର ହବ ତମେ ଏଠୁ ଚାଲିଯାଅ। ତମେ ମୋତେ ଇନସଲ୍ଟ କରୁଛ ଆଦର୍ଶ, ଦିସ୍ ଇଜ୍ ନଟ୍ ଫେୟାର। ଜଷ୍ଟ ଲିଭ, ଯାଅ ଏଠୁ। ଉଷାଙ୍କ ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଅଙ୍କଲ। ବାଇ ଦ ୱେ ମୁଁ ମୋ ପରିଚୟ ଦେଉଛି, ମୁଁ ଆଦର୍ଶ, ଆଦର୍ଶ ମହାପାତ୍ର। ପଲ୍ଲବୀ ଆଉ ମୁଁ ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ। ହେଲା ହେଲା, ତ ମୁଁ କିଏ ଜାଣିନି ବାପା, ଆସ ଭିତରକୁ ଆସ। ହଁ ହଁ, ତାଙ୍କୁ କିଏ ଜାଣିନି ବାପା। ଏବେ ତ ମୁଁ ବହୁତ ଭଲ ଭାବରେ ଜାଣିଗଲିଣି ମିଷ୍ଟର ଆଦର୍ଶ ମହାପାତ୍ର, ଆପଣଙ୍କ ଭଳି ଧନୀ ଲୋକଙ୍କ ପାଇଁ ଏ ଘର ଯୋଗ୍ୟ ନୁହଁ। ସୋ ପ୍ଲିଜ୍ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ। ପଲ୍ଲବୀ ତୁ ଇଏ କ'ଣ? ମୁଁ ଠିକ୍ କହୁଛି ବାପା, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଆଉ କେବେ ବି ଏଠିକି ଆସିବା ପାଇଁ ଚେଷ୍ଟା କରିବେନି। ଠିକ୍ ଅଛି, ତମେ ମୋ ପାଇଁ କଷ୍ଟ ପାଇଛ ନା, ମୋ ପାଇଁ ଆଘାତ ପାଇଛ ନା, ତ ପୁଣି ଥରେ ମୁଁ ତମ ହୃଦୟ ନିଶ୍ଚୟ ଜିତିବି, କାରଣ ମୁଁ ତମ ଭଳି ଫ୍ରେଣ୍ଡକୁ ହରାଇବାକୁ ଚାହୁଁନି। ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍, ମୁଁ ତମକୁ ଏବେ ବି କହୁଛି ପଲ୍ଲବୀ, ମେଡ଼ିଆଠୁ ଆରମ୍ଭ କରି ରୂପସାଙ୍ଗ ପର୍ଯ୍ୟନ୍ତ ଯାହା ବି ହେଲା ସେସବୁରେ ମୋର କିଛି ବି ହାତ ନାହିଁ। ମୁଁ ଏବେ ବି ତମ ଫ୍ରେଣ୍ଡ ହେଇକି ଅଛି ପଲ୍ଲବୀ, ଆଣ୍ଡ ୱାନ୍ ଡେ ତମକୁ ମୋ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଏ ପିଲା ତ ପଲ୍ଲବୀକୁ ପାଗଳଙ୍କ ଭଳି ପ୍ରେମ କରୁଛି, ଆଉ ତା ଆଖିରେ ପଲ୍ଲବୀ ପାଇଁ ଯଥେଷ୍ଟ ସମ୍ମାନ ବି ମୁଁ ଦେଖିଲି। ସନ୍ଧ୍ୟା ଠିକ୍ କହୁଥିଲା, ଆଦର୍ଶ ସତରେ ଖୁବ୍ ସଂସ୍କାରୀ ଆଉ ପବିତ୍ର ହୃଦୟର ପିଲା। ନିଶା, କେତେ ଦିନ ପର୍ଯ୍ୟନ୍ତ ଏମିତି ରୁମ୍ରେ ଉଦାସୀ ବସି ରହିବୁ, ଉଠେ ମା। ଓହୋ ମା, ଜୀବନରେ ତ କେବେ ବାହା ହେବାକୁ ଦେଲନି, ଏବେ ଶାନ୍ତିରେ ଟିକେ ଶୋଇବାକୁ ବି ଦେବନି। ନିଶା, ତୋ ବାପା ଗୌରବ ରିମଝିମ୍ ନିଜ ନିଜ କାମରେ ସବୁ ବାହାରକୁ ପଳେଇଲେଣି, ତୁ ଏମିତି ରୁମ୍ ଭିତରେ ଉଦାସ ହେଇ କେତେ ଦିନ ଶୋଇ ରହିବୁ? ଶୁଣ ମା, ରୁମ୍ ଭିତରେ ପଡ଼ି ରହିଲେ ମନଟା ଭାରି ଭାରି ଲାଗିବ, ତୁ ଖାଇ ପିଇ ସାରିକି କୋ ସାଙ୍ଗ ଘରକୁ ଯା, ବୁଲିକି ଆସିବୁ, ଦେଖିବୁ ତୋ ମୁଡ୍ ପୁରାପୁରି ଭଲ ହେଇଯିବ, ଯା। ହଁ, ଏବେ ତ ଏମିତି ବୁଲି ବୁଲି ହିଁ ମୁଡ୍ ଠିକ୍ କରିବାକୁ ପଡ଼ିବ, କାରଣ ବସା ମିଳିବାର କୌଣସି ଚାନ୍ସ ହିଁ ନାହିଁ। ତୁ ଆସିଗଲୁ ବାବା, ସକାଳ ପରୁ କେବଳ ତୋରି କଥା ଭାବୁଛି, ଦିନ ତ ସରିବାକୁ ବସିଲାଣି ହେଲେ କାହ୍ନୁ ଏ ଯାଏ ଦର୍ଶନ ଦେଲାନି। ଦର୍ଶନ ତ ସବୁଦିନ ମୁଁ ତମର କରିବାକୁ ଚାହୁଁଛି ଦେବକୀ ମା। ଖୁଡ଼ି, ମୁଁ ଡିସାଇଡ୍ କରିସାରିଛି, ମୁଁ ପଲ୍ଲବୀଙ୍କ ହୃଦୟ ପୁଣି ଥରେ ନିଶ୍ଚୟ ଜିତିବାକୁ ଚେଷ୍ଟା କରିବି, ମୁଁ ତାଙ୍କୁ କେବେ ବି ମୋ ଠାରୁ ହାତ ଛଡ଼ା କରିବାକୁ ଦେବିନି, କାରଣ ପଲ୍ଲବୀ ମୋ ପାଇଁ ମୋ ନିଜ ଜୀବନ ଠାରୁ ବି ଅଧିକ। ମାନୁଛି ମାନୁଛି ସେ ମୋତେ ଏବେ ଭୁଲ ବୁଝିଛନ୍ତି, ମୋ ପଟେ ରାଗି ଯାଇଛନ୍ତି।
କିନ୍ତୁ ଖୁବ୍ ଶୀଘ୍ର ମୁଁ ତାଙ୍କ ବିଶ୍ୱାସ ନିଶ୍ଚୟ ଜିତିବି। ମୁଁ ଜାଣିଛି ବାବା, ପଲ୍ଲବୀ ତତେ ନିଶ୍ଚୟ କ୍ଷମା କରିଦେବ, ଆଉ ଯଦି ତାପରେ ବି ତତେ କ୍ଷମା ନ କରିବ ତାହେଲେ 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 ମୁଁ ନିଜେ ଯାଇ ତା ସାମ୍ନାରେ ତୋ ପାଇଁ ପଣତ ପତେଇ ତାକୁ ତତେ ଭିକ ମାଗି ନେଇ ଆସିବି। ଖୁଡ଼ି, ସତରେ ତୁମେ କେତେ ମହାନ। ବାସ୍ ଏଇ ଖୁସିରେ ମୁଁ ତ ମୁହଁ ମିଠା କରୁଛି। କ୍ଷୀରି ତିଆରି କରିଛି ବାବା, ଖାଇବୁ? ତମେ ତମ ହାତରେ ଖୁଆଇଦେବ, ମୁଁ ନିଶ୍ଚୟ ଖାଇବି। ହଉ ରହ, ମୁଁ ତୋ ପାଇଁ ନେଇକି ଆସିଛି। ପଲ୍ଲବୀ କଥା କହିଯାଉଛୁ, ଏତିକି କଥା ଯଦି ବଡ଼ ମାଆଙ୍କ ସାମ୍ନାରେ କୁହନ୍ତୁ ତାହେଲେ ମୁଁ ଜାଣନ୍ତି ତୁ ଠିକ୍ ପିଲା। ତୋ ଯୋଗୁଁ ମୋ ବାହାଘର ଭାଙ୍ଗିଛି ନା ଆଦର୍ଶ, ତ ଏବେ ଦେଖ ବଡ଼ ମାଆଙ୍କୁ କହି କେମିତି ତୋ ପଲ୍ଲବୀ ନିଶା ଛଡ଼ଉଛି। ମୁଁ ତତେ ଏତେ ସହଜରେ ପଲ୍ଲବୀକୁ ହାସଲ କରିବାକୁ କେବେ ବି ଦେବିନି। ତମେ ଏଠିକି କାହିଁକି ଆସିଛ? ମାନେ ତମକୁ ଦେଖା କରିବାକୁ ଆସିଛି। ଦେଖା ହେଇଗଲା, ଏବେ ଯା। ଏମିତି କ'ଣ କହୁଛ ମାନବ, ମୋ ସହିତ ଦେଖା ହେଇକି କ'ଣ ତମେ ଖୁସି ନା? ମୁଁ କେତେ ତମକୁ ଫୋନ କରିବାକୁ ଚେଷ୍ଟା କରୁଛି କିନ୍ତୁ ଫୋନ କଲେ ତମେ ଫୋନ ରିସିଭ୍ କରୁନ, କେତେବେଳେ ଫୋନ ସୁଇଚ୍ ଅଫ୍ କରିଦେଉଛ ତ କେତେବେଳେ ଆଉଟ୍ ଅଫ୍ କଭରେଜ ଏରିଆ। ପେଟ ପାଇଁ ଚିନ୍ତା କରୁଥିବା ଲୋକର ପ୍ରେମ ପାଇଁ ମୋର କେଉଁଠୁ ଆସିବ? ମ୍ୟାଡ଼ମ୍, ମୁଁ ତ ପ୍ରତି ମୁହୂର୍ତ୍ତରେ ଦିନଘର ଖାଇବା ଯୋଗାଡ଼ ପାଇଁ ଚାକିରି ଖଣ୍ଡେ ପାଇଁ ଖୋଜି ବୁଲୁଛି, କ'ଣ ଏମିତି ଗୋଟେ ଭିକାରୀ ତମକୁ କେବେ ଖୁସି ରଖିପାରିବ? ନା ତମେ ଏମିତି ଗୋଟେ ଗରିବ ପିଲାକୁ କେବେ ବାହାହେବାକୁ ଚାହିଁବ? ଆଜି ତମର କ'ଣ ହେଇଛି ମାନବ, କଥା କଥାରେ ତମେ ଆଜି ମୋତେ ଏତେ ହର୍ଟ କାହିଁ କରୁଛ? ତମେ ମୋ ପାଇଁ ବହୁତ ବଡ଼ ଚାକିରି ଯୋଗାଡ଼ କରିଦେଇଥିଲ, ମହାପାତ୍ର ଇଣ୍ଡଷ୍ଟ୍ରିଜ ମ୍ୟାନେଜରକୁ କହିକି, ଯିଏକି ତମର ଫ୍ରେଣ୍ଡ। ଆଉ ମୁଁ ବି କେଡ଼େ ବୋକା ଦେଖ, ତମର ସେ ଫ୍ରେଣ୍ଡ ଯେ ଆନନ୍ଦ ମହାପାତ୍ର ଆଉ ମାୟା ମହାପାତ୍ରର ପୁଅ ଆଦର୍ଶ ମହାପାତ୍ର, ଏକଥା ମୁଁ ବି ଜାଣିବି କେମିତି? ମୁଁ ତ ଭାବିଥିଲି ତମେ ବିଚରା କେବଳ ମୋତେ ହିଁ ମନ ଦେଇ ମୋର ହେଇସାରିଛ, କିନ୍ତୁ କିନ୍ତୁ ରହିଗଲ କାହିଁକି କୁହ? ମୁଁ ତମକୁ ଛାଡ଼ିକି ଆଦର୍ଶ ମହାପାତ୍ରକୁ ପ୍ରେମ କରୁଛି ଏଇଆ କହିବାକୁ ଚାହୁଁଛ ନା ତମେ? ମାନବ, ମୁଁ ସତ କହୁଛି, ଆଦର୍ଶ ମହାପାତ୍ର ମୋର କେବଳ ଜଣେ ଫ୍ରେଣ୍ଡ ଥିଲେ, ଏବେ ଆଉ ସେ ସେତିକି ବି ନାହାନ୍ତି। ସେ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ରଙ୍କର ପୁଅ ବୋଲି ସେ କଥା ମୁଁ ବି ଜାଣିନଥିଲି। ମାନବ, ସେ ନିଜେ ହିଁ ମୋତେ ମହାପାତ୍ର ଇଣ୍ଡଷ୍ଟ୍ରିର ମ୍ୟାନେଜର ବୋଲି ପରିଚୟ ଦେଇଥିଲେ, କିନ୍ତୁ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଇ ଘୁରି ବୁଲୁଥିବା ଏ ଭିଡ଼ିଓ ତ ତମର ଆଉ ଆଦର୍ଶ ମହାପାତ୍ରକୁ ନେଇ ଅନେକ କଥା କହୁଛି ପଲେ। ଇଏ କ'ଣ ମିଛ? ଇଏ ତ ସେଇ ଖୁସିର ମୁହୂର୍ତ୍ତ ମାନ, ଯେତେବେଳେ ଆଦର୍ଶ ବାବୁ ତମ ପାଇଁ ଗୋଟେ ଚାକିରି ଦେବେ ବୋଲି କହିଥିଲେ। ଆଉ ଆଜି ମୋ ଚାକିରି ଯିବା ପଛରେ କାହା ହାତ ଅଛି ଜାଣିଛ? ଆଦର୍ଶ ମହାପାତ୍ରର ମା ମାୟା ମହାପାତ୍ର। ସତ କଥା ହେଲା ମୁଁ ତମକୁ ସେଇ ଖୁସି କେବେ ବି ଦେଇପାରିବିନି ପଲ୍ଲବୀ, ଯୋଉଟା ମୁଁ ତମକୁ ଦେବାକୁ ଚାହୁଁଥିଲି। ତେଣୁ ତମ ରାସ୍ତା ଆଉ ମୋ ରାସ୍ତା ଆଜିଠୁ ଅଲଗା, ସେଥିପାଇଁ ଆଜିଠୁ ଏବେଠୁ ତମ ସହିତ ମୋର ସବୁ ସମ୍ପର୍କ ମୁଁ ଶେଷ କଲି। ମାନବ,
चली जाओ पल्लवी चली जाओ। आज ठू तुम मो सहित केबे भी देखा करिया चेष्टा करिबनी। मानव आदर्श कौन है आदर्श तू आज इतने शीघ्र घर को पड़े आसलु आज ऑफिस रे समिति किसी खास काम नहीं मु घरे बसी मैनेज करी परबी। अच्छा ताले तो बहुत भलो हैला आज हम मां पो मिसी के लंच करबा। नहीं मैम मु खोड़ी घरे पेटे खीरी खाई दी पड़े आसी आ खाई परबी नहीं। देख आदर्श मु जानी छी तू तो दादा खोड़ी को बहुत भलो पाओ किंतु देख घरे खिया पिया करबा बंद कर प्लीज। काहेकि माँ एथेर समस्या कौन अच्छे से माने तो मते बहुत भल पाती। ना ना मु से कथा कहूनि मो कहिबा कथा हैला से माने फाइनेंशियली एते स्ट्रांग नुहंती निहाती से माने सस्ता खाद्य ही खाउथबे के जानी को तेल रे रोसे करथबे आ निश्चय सस्ता परिवा पत्र मध्ये आनथबे। देख से सब खाइले तोर हेल्थ प्रॉब्लम हबो। माँ पिला दिन आज पर्यंत मुम घर जी खाई घर आठ अधिका खाई कहीं से तो हेल्थ प्रॉब्लम हो ना। देख आदर्श मुझे सब कथा जाने कि थोड़े भाविक देख लु से सब खाइबा खाई तोर जदि देह खराब हुए तो माँ को केते कष्ट हबो। दिन राति मु केवल तो चिंतार रही तते कौन सब भल लगे आदर्श। माँ मुझे जाने तुम्हें मत बहुत भल पाच से तो यह कथ कह कि तुम्हें व्यस्त होवनी मोर सेमती कि हेनी ठीक अच्छे माँ मु रूम अच्छे। आदर्श सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु। ओडिसारा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।